ଜଣେ ବୟସ୍କ ବ୍ୟକ୍ତି ହଠାତ୍ ମୁର୍ମୁଷ ହୋଇ ପଡ଼ନ୍ତି। ତେବେ ସେଟାକୁ ଅନେକ ଗୁଡ଼ିଏ ଲୋକ ଯାଇ ଘେରି ଯାଇ ଦେଖନ୍ତି ଯେ ସେ ବ୍ୟକ୍ତି ଜଣଙ୍କ ପାଖରେ ଲକ୍ଷାଧିକ ଟଙ୍କା ବାହାରେ ଏବଂ ସେ ବ୍ୟକ୍ତି ଜଣେ ଅଜଣା ପରିଚୟ ରହିନାହିଁ। କିଛି ସମୟ ପରେ ତାଙ୍କୁ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଏ। ଦେଖାଯାଏ ଯେ ସେ ବ୍ୟକ୍ତି ଜଣକ ହେଉଛନ୍ତି ନରେନ୍ଦ୍ର ଟିଉ, ଘର ମୟୂରଭଞ୍ଜ ରାମବେଡ଼ା ଜିରେଇ ଗାଁରେ। ତେବେ ସେ କାହିଁକି ଏତେ ଲକ୍ଷାଧିକ ଟଙ୍କା ତାଙ୍କ ପାଖରେ ରଖିଥିଲେ ଏବଂ ସେ ଯେଉଁ ଗୋଲେଇ ନହକା ଛକରେ ପଡ଼ିଗଲେ ସେବେ କାହିଁକି ସେଠି ପଡ଼ିଗଲେ, ଯାହାର ଘଟଣା ବିବରଣୀ ଆମେ ଆସନ୍ ସିଧାସଳଖ ଭାବରେ ଜାଣିବା ଯେଉଁ ବ୍ୟକ୍ତିବିଶେଷମାନେ ତାଙ୍କୁ ଉଠେଇକି ଆଣିଛନ୍ତି। ସାର୍ ପରିଚୟଟା ପରିଚୟଟା ଦେବାଶିଷ ମହାନ୍ତି, ଘର ନହକା। କ'ଣ ଆଜ୍ଞା, ମୁଁ ଦେଖିଲି ଯେଉଁ ଲୋକଟେ ମୂର୍ଚ୍ଛା ରୟାଲ କଳିଙ୍ଗ ପାଖରେ ମୁଁ ଠିଆ ହେଇଥିବା ସମୟରେ ଦେଖିଲି ଏଇ ଯେଉଁ ନରେନ୍ଦ୍ର ଟିଉ ନାମକ ଲୋକଟି ସେଠାରେ ହଠାତ୍ ବାତ ମାରିଲା ପରି ପଡ଼ିଗଲା। ଅଧଘଣ୍ଟେ ପର୍ଯ୍ୟନ୍ତ ସେ ଲୋକ ଅନକନସିୟସ୍ ଅବସ୍ଥାରେ ରହିଲା। ତାପରେ ତାକୁ କେହି ଲୋକ ନ ଉଠେଇବାରୁ ମୁଁ 108କୁ ଫୋନ୍ କଲି। 108 ଆସିକି ତାକୁ ମେଡ଼ିକାଲ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଆସିଲା। ନେଇକି ଆସିଲା ପରେ ତାକୁ ଚେକ୍ ଚାକ୍ କରିବାରୁ ତା ବ୍ୟାଗ୍ରୁ 2 ଆଧାର କାର୍ଡ଼, ଗୋଟେ ପାସ୍ବୁକ୍, ନଗଦ 119,100 ଟଙ୍କା ଏବଂ ତା ପକେଟ୍ରୁ 440 ଟଙ୍କା ଆମେ ପାଇଲୁ। ଆଉ ସେ ଯେଉଁ ପଇସା ଏବଂ ଆଧାର କାର୍ଡ଼ ଆଉ ପାସ୍ବୁକ୍ ରହିଲା, ତାକୁ ଆମେ ଥାନା ଅଧିକାରୀଙ୍କୁ ହ୍ୟାଣ୍ଡ ଓଭର କଲୁ। ବର୍ତ୍ତମାନ ପରିସ୍ଥିତିରେ ଲୋକ ପଚରା ଉଚରା କରି କିଛି ଜାଣିବାକୁ ମିଳିଛି? ହଁ କହିଲେ, ବର୍ତ୍ତମାନ ପରିସ୍ଥିତିରେ ଲୋକ ଯେଉଁ ପଚରା ଉଚରା କଲେ, ଯେଉଁ ଲୋକ ବ୍ୟକ୍ତିକୁ ଆଣିଥିଲେ ନରେନ୍ଦ୍ର ଟିଉ, ଜଣାପଡ଼ିଲା ସେ କ'ଣ କହୁଛନ୍ତି କିଛି ନା? ସିଏ ବର୍ତ୍ତମାନ କିଛି କହିପାରୁନାହାନ୍ତି, ତାଙ୍କ ଖାଲି ଘର କେଉଁଠି ସେ କହୁଛନ୍ତି, କିନ୍ତୁ ଘରର କିଛି କଣ୍ଟାକ୍ଟ ନମ୍ବର କି କିଛି ସେ ଆମକୁ ଦେଇପାରୁନାହାନ୍ତି। କ'ଣ ଅନୁମାନ କରୁଛନ୍ତି ଆପଣ? ଅନୁମାନ, ମୁଁ ତ ଡକ୍ଟର ନୁହେଁ। ଡକ୍ଟର କହିଲେ ସକାଳେ ତା'ର ଟେଷ୍ଟ ଯାହା କରିବେ, ହୁଏତ ତା'ର BP ଲୋ ଦେଖାଉଥିଲା। ବର୍ତ୍ତମାନ ଟେଷ୍ଟ କଲେ ଲୋକଟି ବହୁତ ୱିକ୍ ବି ଜଣାପଡ଼ୁଛି, ତା'ଦେହରେ ହିମୋଗ୍ଲୋବିନ୍ ବି ବ୍ଲଡ଼ ସର୍ଟ ଥିବ, ବାସ୍ ଏତିକି ଆଉ। ସକାଳେ ତା'ର ଟେଷ୍ଟ ଫେଷ୍ଟ କଲେ ଡକ୍ଟର ଯାହା କହିବେ ଆଉ। ଟଙ୍କାକୁ ନେଇ କ'ଣ ଅନୁମାନ କରୁଛନ୍ତି? ଟଙ୍କା ହୁଏତ ତା ଝିଅ ବାହାଘର ପାଇଁ ସେ ଉଠେଇକି ନେଇକି ଯାଉଥାଇପାରେ, କିମ୍ବା କେଉଁଠି କାମ କରୁଥିବ, ସେ ପଇସାକୁ ସେ ଆଜି ଧରି ଘରକୁ ଯିବା ସମୟରେ ହଠାତ୍ ତା'ର ଏଇଆ ଘଟିଛି ଆଉ। କ'ଣ ଆପଣଙ୍କର ଯେଉଁ ମହାନଦ କାର୍ଯ୍ୟ ପାଇଁ ଅଞ୍ଚଳରେ ଗୋଟେ ଆଲୋଚନା ହେଉଛି, କ'ଣ କହିବେ ସେ? କେଉଁଟା ଆପଣଙ୍କର ମହାନଦ କାର୍ଯ୍ୟ ପାଇଁ ଅଞ୍ଚଳରେ ଗୋଟେ ଆଲୋଚନା? ସାଧୁବାଦ ବି ଜଣାଉଛନ୍ତି, ସାଧୁବାଦ ଜଣାଉଛନ୍ତି ଆପଣଙ୍କୁ। ସାଧୁବାଦ ନ କରିକି ରାସ୍ତାରେ ଏଇଭଳି କ୍ଷତିଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କଲେ କିଛିଟା ମୋ ମତରେ ଭଲ ହେବ। ତ ବର୍ତ୍ତମାନ ଦେଖୁଥିଲେ ଯାହା ଯୁବକ ଜଣକ କହୁଥିଲେ ଯେ ମୁର୍ମୁଷ ହୋଇ ଯେଉଁ ପଡ଼ିଥିବା ବ୍ୟକ୍ତି ଜଣକ ନିଜର ସେନ୍ସ ଫେରି ପାଇଛନ୍ତି ଏବଂ ସେ କିଛି କଥାବାର୍ତ୍ତା କରିପାରୁନାହାନ୍ତି ଏବଂ ତାଙ୍କ ଘର ଠିକଣା ବାବଦକୁ କେଉଁ ବ୍ୟକ୍ତିବିଶେଷକୁ ଯୋଗାଯୋଗ କଲେ କୌଣସି ମୋବାଇଲ ନମ୍ବର ସେ ଦେଇପାରୁନାହାନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯାଜପୁର ରୋଡ଼ର ଥାନା ଭାରପ୍ରାପ୍ତ ଅଧିକାରୀ ଉପେନ୍ଦ୍ର ପ୍ରଧାନ ଦେଖିକି ଯାଇଛନ୍ତି, ଯେଉଁ ବ୍ୟକ୍ତିବିଶେଷ ପାଖରେ ଟଙ୍କା ଅଛି ତାହା ବି ମଧ୍ୟ ମହଜୁଦ କରିକି ଯାଇଛନ୍ତି ଏବଂ ନିଜ ହସ୍ତାନ୍ତର କରିଛନ୍ତି। ସେ ବ୍ୟକ୍ତିବିଶେଷଙ୍କର ହୋସ୍ ଫେରି ପାଇବା ପରେ ସେ କେଉଁଠାକୁ ଯାଉଥିଲେ, ଏବେ ଟଙ୍କା ନେଇକି କୁଆଡ଼େ ଯାଉଥିଲେ, ତାହାର ସଠିକ୍ କଥା ସେ କହିପାରିବେ। ଯେପର୍ଯ୍ୟନ୍ତ ତାଙ୍କର ହୋସ୍ ଆସିନାହିଁ ସେ ପର୍ଯ୍ୟନ୍ତ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ତେବେ ଦେଖିବା ପାଇଁ ବାକି ରହିଲା ସେ ବ୍ୟକ୍ତି ଜଣକ କେବେ ସେ ସମ୍ପୂର୍ଣ୍ଣ ବିବରଣୀ ଦେଉଛନ୍ତି ଏବଂ ସେ ଲକ୍ଷାଧିକ ଟଙ୍କା କେଉଁଠି ନେଇକି ଯାଉଥିଲେ ଏବଂ କାହିଁକି ନେଇ ଯାଉଥିଲେ, କ'ଣ ପାଇଁ ନେଇକି ଯାଉଥିଲେ, ତାହା ବର୍ତ୍ତମାନ ପାଇଁ ଚିନ୍ତାର ବିଷୟ ପାଲୁଛି ଏବଂ ସେ ବ୍ୟକ୍ତି ଜଣକ କାହିଁକି ତାଙ୍କ ପରିଚୟ ଦେଉନାହାନ୍ତି ତାହା ମଧ୍ୟ ଚିନ୍ତାର ବିଷୟ ପାଲୁଛି। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।